ଭାରତରେ ଅଛନ୍ତି ବିଶ୍ୱର 75% ବାଘ, ମାନେ ବାଘଙ୍କୁ ସୁରକ୍ଷା ଏବଂ ବାଘ ସଂଖ୍ୟା ବୃଦ୍ଧିରେ ଆମ ଦେଶ ବିଶ୍ୱରେ ନମ୍ବର ୱାନ୍। ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ଏହି ରିପୋର୍ଟର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଅଛନ୍ତି 3167 ବାଘ। 2022 ଗଣନା ଅନୁସାରେ ବାଘ ସଂଖ୍ୟା 200 ବୃଦ୍ଧି ପାଇଛି, କାରଣ 2018 ସଂଖ୍ୟା ଥିଲା 2967। ଦେଶରେ 1973 ମସିହାରେ ବାଘବଂଶ ବୃଦ୍ଧି ପାଇଁ ପ୍ରୋଜେକ୍ଟ ଟାଇଗର ଆରମ୍ଭ କରାଯାଇଥିଲା। 9 ପ୍ରକଳ୍ପରୁ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ଟାଇଗରରେ ଏବେ ପ୍ରକଳ୍ପ ସଂଖ୍ୟା 53 ପହଞ୍ଚିଛି। ଏହା ସହିତ ଟପ୍ 3 ରାଜ୍ୟ ଯେଉଁଠି ବାଘଙ୍କ ସଂଖ୍ୟା ସବୁଠୁ ଅଧିକ ତାହା ବି ପ୍ରକାଶ ପାଇଛି। ଟପ୍ 1 ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଛନ୍ତି 526 ବାଘ। ସେହିପରି ଟପ୍ 2 କର୍ଣ୍ଣାଟକ, ଏଠି ଅଛନ୍ତି 524 ବାଘ, ଏବଂ ଟପ୍ 3 ଉତ୍ତରାଖଣ୍ଡ, ଯେଉଁଠି ଅଛନ୍ତି 442 ବାଘ। କିନ୍ତୁ ଆମ ଓଡ଼ିଶା ଭଳି କିଛି ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ନ ହେବା ଏବେ ଟିକେ ଚିନ୍ତାର ବିଷୟ।